ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଏଲ୍ ପି କୋଚିଂ ସେଣ୍ଟରକୁ। ଦେଖନ୍ତୁ, ମୁଁ ପ୍ରଥମ ପାର୍ଟରେ ଆପଣଙ୍କୁ କିଭଳି ଭାବେ ତା ସିଡ୍ୟୁଲ୍ ଗୁଡ଼ାକ ସବୁ କହିଦେଇଥିଲି। କୃଷି ଆଇନ ଯେଉଁଟା ଆମର 2020 ଆକ୍ଟ ଅନୁସାରେ, ମାନେ କ'ଣ ପାଇଁ ସେଇଟା ପ୍ରତ୍ୟାହାର କରାଗଲା, ବାସ୍ତବିକ କ'ଣ ତା ପୂର୍ବରୁ ସବୁ ମାନେ ଲଟା ବା ଆଇନଟା ଥିଲା, ଯାହାକୁ ଅନେକ କୃଷକ ସଂଗଠନ ମାନେ ମଧ୍ୟ ବିରୋଧ କରୁଥିଲେ। ପ୍ରଥମ କଣ୍ଡିସନଟା ମୁଁ ଆପଣଙ୍କୁ କହିଛି, କିଭଳି ଏପିଏମ୍ସି ମାର୍କେଟର ରୋଲ୍ ପ୍ଲେ ରହୁଛି, କିଭଳି ଏଫ୍ସିଆଇର ରୋଲ୍ ପ୍ଲେ ରହୁଛି, କିଭଳି ପ୍ରାଇଭେଟାଇଜେସନ୍ ମାନେ ତାକୁ ଘରୋଇକରଣ କରାଯାଉଛି ଏବଂ ତାର କମ୍ପାନୀର କ'ଣ ରୋଲ୍ ପ୍ଲେ ରହୁଛି। ଏବଂ ସେକେଣ୍ଡ କଣ୍ଡିସନଟା ମୁଁ ଆପଣଙ୍କୁ ଏବେ କହିବା ପାଇଁ ଚାହୁଁଛି। ସେକେଣ୍ଡ ଆକ୍ଟଟା ହେଉଛି ପିଲେ, ମାନେ ବେସିକାଲି ଆମେ ଯାହାକୁ କହୁଛେ ସ୍ପନ୍ସରସିପ୍, ମାନେ ଯାହାକୁ ଆମେ କହୁଛେ କଣ୍ଟ୍ରାକ୍ଟ ଫାର୍ମିଂ। ଦେଖନ୍ତୁ, କଣ୍ଟ୍ରାକ୍ଟ ଫାର୍ମିଂ କ'ଣ ନା, ସପୋଜ୍ ଗୋଟେ କମ୍ପାନୀ କ'ଣ କଲା ନା, ଗୋଟେ ଚାଷୀକୁ ଦେଲା, ବିଭିନ୍ନ ପ୍ରକାର ମ୍ୟାଟେରିଆଲ୍ ସବୁ ଦେଲା, ଓକେ। ଆଉ କ'ଣ ଦେଲା ନା, ସିଡ୍ସ ଦେଲା, ମାନେ ବିହନ ସବୁ ଯାକ ଦେଲା, ଫର୍ଟିଲାଇଜର୍ସ ଦେଲା, ରାସାୟନିକ ସାର ଦେଲା। ତ ସିଏ ତାଠାରୁ କ'ଣ କରିବ ନା, କଣ୍ଟ୍ରାକ୍ଟ ମାନେ ଏଗ୍ରିମେଣ୍ଟ ହେଇଥିବ। ଆଉ କ'ଣ ହେଇଥିବ ନା, ସେ ସବୁଯାକ ପ୍ରଡ଼କ୍ଟ ତାର ବାଇ କରିବ, ମାନେ ଯେତେ ସେ ଫସଲ ଉତ୍ପାଦନ କରିବ, ତା ଦ୍ୱାରା ସେ ସବୁଯାକ ପ୍ରଡ଼କ୍ଟ ବାଇ କରିବ। କିନ୍ତୁ ଡିମେରିଟ୍ କ'ଣ ଏଥିରେ ରହୁଛି, ମାନେ ଏଇ ଆଇନର? ତ ଡିମେରିଟ୍ ହେଉଛି, ଚାଷୀମାନେ କହିବା କଥା, ସପୋଜ୍ କମ୍ପାନୀର କୌଣସି ରେଜିଷ୍ଟ୍ରେସନ୍ ନାହିଁ, କୌଣସି ପଞ୍ଜୀକୃତ ସଂସ୍ଥା ନୁହେଁ, କେବଳ ମାନେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେ କେବଳ ପ୍ୟାନ୍ କାର୍ଡ଼ ଦେଖେଇକିରି ଗୋଟେ କମ୍ପାନୀ ପ୍ରଡ଼କ୍ଟକୁ କ'ଣ କରିବ ନା, ଲୋକଙ୍କୁ ବା ଚାଷୀଙ୍କୁ ବୁଝେଇ ପାରିବ ଯେ ହଁ, ମୋର ଏଇ ପ୍ୟାନ୍ ମାନେ ଏଇ କମ୍ପାନୀ ଆଧାରିତ ଏବଂ ଏଇ ଜିନିଷ ମୁଁ ଆପଣଙ୍କୁ ଦେଲି, ତା ପ୍ରତିବଦଳରେ ଆପଣଙ୍କୁ କିଛି ମାନେ ସବୁଯାକ ଫସଲର ମାନେ ଉତ୍ପାଦକ କିଣି ନେବା ପାଇଁ ଚାହୁଁଛି। ଏକ୍ଜାମ୍ପଲ୍ ନେଇପାରିବା ଗୋଟେ ଟବାକୋ କମ୍ପାନୀ ଆମେ କହିବା। ଟବାକୋ, ଟବାକୋ ଆପଣ ମ୍ୟାନୁଫ୍ୟାକ୍ଚର୍ କରନ୍ତୁ, ମାନେ ଟବାକୋ ପ୍ରଡ଼କ୍ଟ କର, ମାନେ ଫସଲ କରନ୍ତୁ ନିଜ କ୍ଷେତରେ ବା ନିଜ ଫିଲ୍ଡରେ, ମୁଁ ତାକୁ କିଣିବି। ଭବିଷ୍ୟତରେ ସେ କମ୍ପାନୀକୁ କୁଆଡ଼େ ଚାଲିଗଲା, ତାର କିଛି ମାନେ ଚାଷୀ ତ ଭବିଷ୍ୟତରେ ଆଉ କିଛି ମାନେ କମ୍ପ୍ଲେନ୍ କରିପାରିବନି ନା। ଏବଂ ସେଥିରେ ବ୍ୟାରିୟର୍ସ କ'ଣ ହେଇଛି ନା, ସେ ଫାଷ୍ଟ ଏସ୍ଡିଏମ୍, ସବ୍ ଡିଭିଜନାଲ୍ ମାଜିଷ୍ଟ୍ରେଟ୍କୁ ଯିବ, ଓକେ। ଦେଖନ୍ତୁ, ଏସ୍ଡିଏମ୍, ଆଉ ଥରେ ଆଉ ଲେଖିଦେଉଛି, ଏସ୍ଡିଏମ୍କୁ ଯିବ। ଆଉ କ'ଣ ରହିଲା? ହଁ, ଯଦି ଏସ୍ଡିଏମ୍ ନ ଶୁଣିଲେ, ତାପରେ ସେ କଲେକ୍ଟରକୁ ଯିବ, କଲେକ୍ଟରଙ୍କ ପାଖକୁ, କିନ୍ତୁ କୋର୍ଟକୁ ଯାଇପାରିବନି। ଇଏ ଗୋଟେ ବଡ଼ ଡିମେରିଟ୍। ତ ୟା ଦ୍ୱାରା କ'ଣ ହେବ ନା, ଗୋଟେ ଘରୋଇକରଣର ପ୍ରଭାବଟା ବେଶୀ ପଡ଼ିବ ଚାଷୀ ଉପରେ, ଯାହାକୁ ଚାଷୀ ସଂଗଠନ ମାନେ ବିରୋଧ କରୁଛନ୍ତି, ଓକେ। ତାପରେ ଦେଖନ୍ତୁ, ଥାର୍ଡ଼ ଲଟା କ'ଣ କହୁଛି? ଥାର୍ଡ଼ ଲଟା କହୁଛି ଏସେନ୍ସିଆଲ୍ କମୋଡ଼ିଟି, ମାନେ କଳା ବଜାରୀ ହେଇପାରିବନି। ଏସେନ୍ସିଆଲ୍ କମୋଡ଼ିଟି ଆପଣ କ'ଣ କହିପାରିବେ? ପେଟ୍ରୋଲ ଗୋଟେ ଏସେନ୍ସିଆଲ୍ କମୋଡ଼ିଟି। ଆଉ କ'ଣ କରିବା? ଡାଲି ଗୋଟେ ଏସେନ୍ସିଆଲ୍ କମୋଡ଼ିଟି କହିପାରିବା। ଆଉ କ'ଣ କହିପାରିବା? ଚାଉଳ ଏସେନ୍ସିଆଲ୍ କମୋଡ଼ିଟି, ତେଲ ମଧ୍ୟ ଏସେନ୍ସିଆଲ୍ କମୋଡ଼ିଟି, ଯେଉଁଗୁଡ଼ାକ ମୁଖ୍ୟ ଦରକାରୀ, ଓକେ। ତ ତା ଉପରେ କ'ଣ କରିଛି ନା, ତା ଉପରେ ଷ୍ଟକ୍ଟା, ମାନେ ଯେଉଁଟା ଅଧିକ ଗଚ୍ଛିତ କରି ରଖିପାରିବ, ଗଭର୍ଣ୍ଣମେଣ୍ଟ ସେଇଟା ଚାହିଁଲା। ତା ଦ୍ୱାରା ଆ ଦ୍ୱାରା କ'ଣ ହେବ ନା, ଭବିଷ୍ୟତରେ ଚାଷୀଙ୍କ ଉପରେ ପ୍ରଭାବ ପଡ଼ିବ। Okay, thank you.